ହାରିଲା କରୋନା ଜିତିଲା ସତର ମାସର ଶିଶୁ। କରୋନା ସଂକ୍ରମଣକୁ ମାତିଲା କରୋନା ଯୋଦ୍ଧାଙ୍କ କୁନି ଝିଅ। ଏଭଳି ଏକ ଖୁସି ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ଦୀର୍ଘ 20 ଦିନ ସଂଘର୍ଷ କରି ମା କୋଳକୁ ଫେରିଛି କୋଭିଡ ଯୋଦ୍ଧାଙ୍କ କୁନି ଝିଅ ସ୍ୱୟଂସୁଧା। ସତର ମାସର କରୋନା ସଂକ୍ରମିତ ଶିଶୁ ସ୍ୱୟଂସୁଧା 20 ଦିନରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଶିଶୁଙ୍କ ବାପା କନିଷ୍ଠ ଯନ୍ତ୍ରୀ ହୋଇଥିବା ବେଳେ ମା ସିଡିଏମ୍ଓ ଅଫିସରେ କାର୍ଯ୍ୟରତ ଅଛନ୍ତି। ପ୍ରଥମେ ମା ବିଜୟଲକ୍ଷ୍ମୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ପରେ ମାଙ୍କ ସଂସ୍ପର୍ଶରେ ଆସି କରୋନାରେ ଆକ୍ରାନ୍ତ ହୋଇଥିଲେ ସ୍ୱୟଂସୁଧା। ମୁଁ ସିଡିଏମ୍ ଅଫିସରେ କାର୍ଯ୍ୟରତ। ମୁଁ ଯେତେବେଳେ ନିଜକୁ କୋଭିଡ୍ ପଜିଟିଭ୍ ପାଇଲି, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଲେ। ମୋର ଯେହେତୁ ଗୋଟେ ପ୍ରିମେଚ୍ୟୁର୍ଡ ବେବି ଅଛି, ବର୍ଷେ 5 ମାସର, ମୁଁ ଭାବିଲି କାଳେ ତାକୁ ହେଇଥିବ କି। ଯେତେବେଳେ ନେକ୍ସଟ ଡେ ତାର ଟେଷ୍ଟ କରାହେଲା, ତାକୁ ବି କୋଭିଡ୍ ପଜିଟିଭ୍ ପାଇଲେ। ସେତେବେଳେ ମୁଁ ବହୁତ ଟେନସନ୍ ହେଇଗଲି, ମାନେ ଏତେ ଛୋଟ ଛୁଆ, ତାର ସେ ପ୍ରିମେଚ୍ୟୁର୍ଡ, ତାର ଇମ୍ୟୁନିଟି ବହୁତ କମ୍, ସେ କୋଭିଡ୍ରେ ଇନଫେକ୍ଟେଡ୍ ହେଇଗଲା ନା, କେମିତି ତାକୁ ପ୍ରପର୍ କେୟାର ନେଇକି ଠିକ୍ କରିବି, ସେଇ ଚିନ୍ତା ଲାଗି ରହିଲା। ତାପରେ ଆମେ ହୋମ୍ ଆଇସୋଲେସନ୍ରେ ମା ଝିଅ ରହିଲୁ, ଡକ୍ଟରଙ୍କର ପରାମର୍ଶ ନେଇକି ଯେମିତି ଟ୍ରିଟମେଣ୍ଟ ହେବା କଥା, ଯେମିତି ମେଡିସିନ୍ ଖାଇବା କଥା ଖାଇଲୁ। ଡକ୍ଟର କେସି ମହାପାତ୍ର ସାର୍, ଡକ୍ଟର ସନ୍ତୋଷ ମିଶ୍ର ସାର୍ଙ୍କର ପରାମର୍ଶ ନେଇକି ତାକୁ ଟ୍ରିଟମେଣ୍ଟ କରାହେଉଥିଲା। ଆଉ ପ୍ରତିଟି ପାହାଚରେ ବା ପ୍ରତିଟି ଷ୍ଟେପ୍ରେ ଆମର ଜିଲ୍ଲା ପ୍ରଶାସନ ଆମର କଥା ବୁଝୁଥିଲେ। ଆମର ସାହି ପଡ଼ିଶା ଲୋକ ବି ବହୁତ ସହଯୋଗ କରିଛନ୍ତି, ଫ୍ୟାମିଲି ମେମ୍ବର ବି ସହଯୋଗ କରିଛନ୍ତି। ସାମାଜିକ ଦୂରତା ଯାହା ଆମେ ବଜାୟ ରଖିଥିଲୁ, ମୁଁ ପ୍ରଥମେ ସୁସ୍ଥ ହେଇଗଲି, ମୋର ଛୋଟ ଝିଅଟା ଯେହେତୁ ସୁସ୍ଥ ହେଇନଥିଲା, ମୁଁ ସେଇଥିପାଇଁ ଘରକୁ ଫେରିପାରିବିନି। ସେଇଥିପାଇଁ ମୁଁ ଆଉ 5 ଦିନ ଅଧିକା ରହିଲି, ତାର ଯେମିତି ପ୍ରପର୍ କେୟାର ନେବା କଥା ନେଲି, ତାକୁ ଥଣ୍ଡା ଛିଙ୍କ କାଶ ଜ୍ୱରରୁ ଯେମିତି ଦୂରେଇ ରଖିବା କଥା ସେମିତି ରଖିଲି। ମା ଝିଅ ଦୁଇଜଣ ସୁସ୍ଥ ହେଲା ପରେ ଆମେ ଘରକୁ ଫେରିଲୁ। ଯଦି ମୋର ଛୋଟ ଝିଅଟି 1.5 ବର୍ଷର କରୋନା ସହିତ ଲଢ଼େଇ କରି ଠିକ୍ ହେଇ ଘରକୁ ଆସିପାରୁଛି, ଆପଣମାନେ ସମସ୍ତେ ଘରକୁ ଆସିପାରିବେ। କୌଣସି ବ୍ୟସ୍ତ ହେବାର ନାହିଁ, କାହାର ବି ଜୀବନ ଯିବ ନାହିଁ। ଆପଣ ଟିକେ ସତର୍କ ରହିବେ ଓ ସରକାରଙ୍କର ନିୟମ ଓ ପ୍ରଶାସନର ନିୟମକୁ ମାନିକି ଚଳନ୍ତୁ। ଲକ୍ଷଣ ଆସିଲେ ବିଲକୁଲ ବି ଲୁଚାନ୍ତୁ ନାହିଁ, ନିଜକୁ ସଙ୍ଗରୋଧ କରି ରୁହନ୍ତୁ। ଲକ୍ଷଣ ବାହାରିବା କ୍ଷଣି ନିଜେ ଟେଷ୍ଟ କରନ୍ତୁ, ନହେଲେ ଏହି ଲକ୍ଷଣକୁ ଲୁଚାଇଲେ ଆପଣମାନେ ନିଜେ ସଂକ୍ରମିତ ହେବେ ଆଉ ଅନ୍ୟମାନଙ୍କୁ ବି ସଂକ୍ରମଣ କରିବେ। ମାଙ୍କ ସଂସ୍ପର୍ଶରେ ଆସିଥିବାରୁ ଶିଶୁର ଟେଷ୍ଟ କରାଯାଇଥିଲା। ଏହାପରେ ଶିଶୁଟି କରୋନା ପଜିଟିଭ୍ ଥିବାବେଳେ ମାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ଆଉ ଠିକ୍ 20 ଦିନ ପରେ କରୋନାକୁ ହରାଇ ଘରକୁ ଫେରି ଆସିଥିଲା ଶିଶୁ। ଅନ୍ୟପଟେ ଏତେ କମ୍ ବୟସରେ ସଂକ୍ରମିତ ହୋଇଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ ପୁରା ପରିବାର ଲୋକେ। ହେଲେ କରୋନା ଯୁଦ୍ଧରୁ ବିଜୟୀ ହୋଇ ଶିଶୁ ଘରକୁ ଫେରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଲୋକେ। ଆଉ ସେ ଏବେ ବଡ଼ ସୁସ୍ଥରେ ଆଉ ବଡ଼ ସୁନ୍ଦର ଆଗ ପରି ଖେଳ ବୁଲା ସବୁଆଡ଼େ କରିକିରି ଶ୍ରଦ୍ଧାରେ ଏବେ ଅଛି। ଏତେ ଛୋଟ ଛୁଆଟି ଆମର ଯେତେବେଳେ ଭଲ ହେଇଯାଇଛନ୍ତି, ଆମେ ସମସ୍ତେ ଯଦି ସମାନ ଭାବରେ ରହିବା, ସମସ୍ତେ ଦୂରତା ବ୍ୟବହାର କରିବା, ମାସ୍କ ପିନ୍ଧିବା, ତାହେଲେ ଆମକୁ କିଛି ହେବନି। କାହିଁ ମୋର ବି ବୟସ 72 ବର୍ଷ ଭିତରେ, ମୁଁ ତାର ସେବା କରିବି, ମୋତେ କିଛି ହେଇନାହିଁ ବୋଲି କାହାକୁ କ'ଣ ପାଇବ? ଧୈର୍ଯ୍ୟର ସହିତ ଲଢ଼ିଲେ କାହାକୁ ବି କିଛି କରୋନା ଏଟେ କରିପାରିବନି। ଶିଶୁଟି କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଥିବାରୁ ଘରେ ଏବେ ଖୁସିର ଲହରୀ ଖେଳି ଯାଇଛି। କରୋନା ଯୁଦ୍ଧରେ ଜିତିଲା 17 ମାସର କୁନି ଝିଅ। କରୋନା ଭଳି ମହାମାରୀକୁ ମାତ୍ ଦେଲା କୁନି ହାତର କଅଁଳ କଡ଼ି। 17 ମାସର ଝିଅ ଏବେ ଫେରିଛି ମା କୋଳକୁ। ମାଲକାନଗିରି ଜିଲ୍ଲାରୁ ଆସିଛି ଏକ ଭଲ ଖବର। ମାଲକାନଗିରି ସୁରଜ କୁମାର ବେହେରା, DRGoj.in।